ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା 16 ନମ୍ବର ଜାତୀୟ ରାଜପଥ ସିମୁଳିଆ ମହାବିଦ୍ୟାଳୟ ସମ୍ମୁଖରେ ଏକ ବେଆଇନ ଗୋରୁ ବୋଝେଇ ପିକଅପ୍ ଗାଡ଼ିକୁ ସିମୁଳିଆ ପୋଲିସ ବୁଧବାର ଦିନ ଜବତ କରିଛି। ମିଳିଥିବା ସୂଚନା ଅନୁଯାୟୀ ବେଆଇନ ଗୋରୁ ଗାଡ଼ିଟି ଭଦ୍ରକରୁ ବାଲେଶ୍ୱର ଅଭିମୁଖେ ଯାଉଥିଲା ବେଳେ ଭଦ୍ରକ ପରିବହନ ଅଧିକାରୀମାନେ ଭଦ୍ରକରୁ ଗାଡ଼ିକୁ ପିଛା କରି ସିମୁଳିଆ କଲେଜ ଛକଠାରେ ଗାଡ଼ିକୁ ଅଟକାଇ ତାଙ୍କ ପାଖରୁ ଲାଞ୍ଚ ନେଇ ଛାଡ଼ିଦେବାକୁ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ଗ୍ରାମବାସୀ ଏବଂ ବଜରଙ୍ଗ ଦଳର ସଭ୍ୟମାନେ ଗାଡ଼ିକୁ ଆଣି ସିମୁଳିଆ ଥାନାକୁ ହସ୍ତାନ୍ତର କରିଥିଲେ। ଗାଡ଼ି ଭିତରେ ଅସୁରକ୍ଷିତ ଭାବରେ 16ଟି ଗୋରୁ ଭର୍ତ୍ତି କରି ନିଆଯାଉଥିବା ବେଳେ ବେଆଇନ ଗୋରୁ ଗାଡ଼ିକୁ ଅଟକାଇଥିବା ଭଦ୍ରକ ପରିବହନ ଅଧିକାରୀ ଗାଡ଼ିକୁ ଛାଡ଼ିଦେଇଥିବାରୁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ଅନ୍ୟପଟେ ସିମୁଳିଆ ପୋଲିସ ଗୋରୁ ଗାଡ଼ିକୁ ଅଟକ ରଖିଥିଲା ବେଳେ ଚାଳକକୁ ଅଟକ ରଖି ଏହାର ତଦନ୍ତ ଜାରି ରଖିଛି। ଆମେ ଥାନାକୁ ଆସିଥିଲୁ, ଆମ ଗୋଶାଳାରେ କିଛି ଜିନିଷ କାଲି ରାତିରେ ଚୋରି ହୋଇଥିଲା। ଆମେ ଥାନାକୁ ଆସିଥିଲୁ, ଥାନାକୁ ଆସିଲା ବେଳକୁ ଭଗିଆ ପାଖରେ ସେ ବ୍ରିଜ୍ ଆଗକୁ ଭଗିଆ ପାଖରେ ଜଣେ ସେ ଗୋରୁ ଗାଡ଼ି ଗୋଟେ ଅଛି, ତା ଦେହର ଆମର ଯେଉଁ MBI ଅଛନ୍ତି ଥ୍ରୀ ଷ୍ଟାର ବାଲା 3ଟା ତାରା ଅଛି, ସେ ତାଙ୍କ ସହିତ ଡିସ୍କସ୍ କରୁଛନ୍ତି ଏବଂ କ'ଣ ଗୋଟେ ତାଙ୍କ ସହିତ ଦେଣନେଣ କାରବାର ଚାଲିଛି। ସେ ବିଷୟରେ ଆମେ ଯେତେବେଳେ ଅଟକିଲୁ, ଆମେ କ'ଣ ହେଲା ଦେଖିଲା ବେଳକୁ ଗୋରୁଗୁଡ଼ା ଅତି ଅମାନସିକ ଭାବରେ ଖାଦ୍ୟପେୟ ନାହିଁ, କିଛି ନାହିଁ, କୁଟା ଫୁଟା କିଛି ନାହିଁ, ପାଣି ବି ନାହିଁ, ଅତି ଅମାନସିକ ଭାବରେ ତା ଦେହରେ ଗୋରୁଗୁଡ଼ା ବନ୍ଧା ହୋଇଛନ୍ତି। ଆମେ ଯେତେବେଳେ ତାଙ୍କୁ ଏଇଆ କହିଲୁ ଯେ ଗୋରୁଗୁଡ଼ା ଏମିତି କ'ଣ ଅଛି ନା, ମୁଁ ତାଙ୍କର VCR ଚାଲାଣ କାଟୁଛି, ତାଙ୍କୁ ଛାଡ଼ିବା ପାଇଁ ଚାଲାଣ କାଟୁଥିଲୁ। ଆପଣ କେମିତି ଚାଲାଣ କାଟି ଏତେଗୁଡ଼ା ଲୋକଙ୍କର ଏତେଗୁଡ଼ା ଗୋରୁ, ଯେଉଁଠିକି ଆମର ମୟୂରଭଞ୍ଜରୁ ଏବେ ଗୋରୁ ଆସିଲା ଗୋଟେ 10 ଚକିଆରେ 6ଟା ଲେଖା ଗୋରୁ ଆସିଲା, ଏଇଟା ଗୋଟେ ପିକଅପ୍ ଭ୍ୟାନ୍ରେ 16ଟା 17ଟା କେତେଟା ଗୋରୁ ଅଛନ୍ତି ମୁଁ ତ କନଫର୍ମ ନୁହେଁ, 15ଟାକୁ 16ଟାକୁ ଉପରେ ବୋଧେ ଅଛନ୍ତି। 16ଟା ଗୋରୁ ଗୋଟେ ପିକଅପ୍ ଭ୍ୟାନ୍ରେ କେମିତି ରହିବା ସମ୍ଭବ ହେବ? ତେଣୁକରି ଆମେ ଯେତେବେଳେ ତାଙ୍କୁ ସେଇ ଜିନିଷ ପଚାରିଲୁ, ସେ କହିଲେ ଆମର ଡ୍ୟୁଟି ଆଜ୍ଞା, ଆମେ ତାଙ୍କୁ ଚାଲାଣ କାଟିଦେବା, ଫାଇନ୍ କରିବା, ନା ଆପଣ ଚାଲନ୍ତୁ ଥାନାକୁ ନିଅନ୍ତୁ। ଆମେ ସେଇଠୁ ଜବରଦସ୍ତି ଆମ ଆଶ୍ରମର ଗୋଶାଳାର ଯେଉଁ ସଦସ୍ୟ ବନ୍ଧୁମାନେ ସମସ୍ତେ ଥିଲେ, ଆମେ ତାକୁ ଜବରଦସ୍ତି ଥାନାକୁ ନେଇକି ଆସି MBI ନାଁରେ FIR ଦେଇଛୁ ଏବଂ ଆମେ ଏ ଯେଉଁ ଗୁରୁ ଗାଡ଼ିକୁ ଏଠୁ ଅଟକିଛୁ। ପୋଲିସ ତ ବର୍ତ୍ତମାନ ସୁଦ୍ଧା FIR ଗ୍ରହଣ କରିନାହିଁ, ଆଉ କ'ଣ ହେବ, IIC ଆସିଲେ ଯାହା ଫାଇନାଲ୍ ହେବ। ସେ ଗାଡ଼ି ଆସୁଥିଲା ଭଦ୍ରକ ଆଡ଼ୁ, ଆମେ ତାକୁ ସେଇଟା ଅଟକାଇଲୁ, ସିଗ୍ନାଲ୍ ଦେଲୁ, ମାନେ ଅଟକାଇବା ହାତ ଦେଖାଇଲୁ, ସେ ଅଟକାଇଲାନି, ପଳାଇଗଲା। ତା'ପରେ ଆମେ ତାକୁ ଫଲୋ କଲୁ, ଆମେ ଦେଖିଲା ବେଳକୁ ତା'ର ଫିଟନେସ୍ ନାହିଁ, କିଛି ନାହିଁ। ସେଥିପାଇଁ ଆମେ ଗୋଡ଼େଇରେ ଆମେ ଆଗକୁ ଆଗକୁ ଘୋଡ଼େଇ ଆସିଲା ବେଳକୁ ଦେଖିବୁ ଗାଡ଼ିଟାକୁ ରଖିଲୁ, ପହଞ୍ଚିବା ପରେ ଦେଖିଲା ତା ଗାଡ଼ିର ଗୋରୁ ଲୋଡ଼ ଅଛି, ଆଉ ତା'ର ଫିଟନେସ୍ ନାହିଁ, ଲାଇସେନ୍ସ ନାହିଁ। ନାଇଁ ନାଇଁ ମୁଁ ସେମିତି କହିନି, ମୁଁ କହିଲି ଗାଡ଼ି ଆଜ୍ଞା ରହିବ, ଯେହେତୁ ଗାଡ଼ିର ଫିଟନେସ୍ ନାହିଁ, ଇନ୍ସୁରାନ୍ସ, ଗାଡ଼ି ଯିବ କେମିତି, ଏହା କହିଲି ଓଲଟା ଜମା ଟୋଟାଲ ନାହିଁ ଆଜ୍ଞା। ଅଭିଯୋଗ କରୁଛନ୍ତି ସେ କରିବେ, ସେଇଟା ମୁଁ କହିପାରିବି କେମିତି, ସେ ତ ଆଜ୍ଞା ଯଦି ଥାଆନ୍ତେ ତ ମୁଁ ଗାଡ଼ିକି କେସ୍ କରିଥାନ୍ତି। ନାଇଁ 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 ସେମିତି ନୁହଁ, ଆମେ ଆକ୍ଚୁଆଲି ଯାହା ଆମେ ତ ଗାଡ଼ି ଅଟକେଇକି ତାକୁ କାଗଜ ଦେଖିଲୁ ଫିଟନେସ୍ ନାହିଁ, ଆଉ ଗାଡ଼ିଟା ଛାଡ଼ୁ କେମିତି, ସେଟା ତ ଆମେ କହିପାରିବୁନୁ। ଆମେ ଯେତେବେଳେ ରହୁଛୁ ଦେଖୁଛୁ, ଆମ ବିରୋଧରେ ଯାଉନୁ, ଆମେ ଯେତେବେଳେ ଦେଖୁଛୁ ତାକୁ କେସ୍ କରୁଛୁ। ଆରେଷ୍ଟ କଥା ମୁଁ କେମିତି କହିବି, ମୁଁ ଆଣିକି ଗାଡ଼ିରେ ଡ୍ରାଇଭର ଥିଲା, ଡ୍ରାଇଭର ଥିଲା, ଡ୍ରାଇଭର ହେଉଛି ଶେଖ କ'ଣ ସେଟା ସାଗର, ଗୋରୁ ଥିଲେ 15ଟି, ସେ ଭଦ୍ରକରୁ ଆସୁଥିଲା ଇଆଡ଼େ କୁଆଡ଼େ ବାରିକପୁର ଆଡ଼େ ଯିବ ବୋଲି କହୁଥିଲା।